ପୁଣି ଥରେ ରାଜ୍ୟରେ 11,000 ଉପରେ ଦୈନିକ ସଂକ୍ରମଣ ହୋଇଛି ଏବଂ 24 ଘଣ୍ଟାରେ 11,607 କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 6,728 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 4,879 ସ୍ଥାନୀୟ ସଂକ୍ରମଣ ରହିଛି। ସେପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 991 ଜଣ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ତ ଆଜି ଦିନକରେ 4,000 ଟପିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ଆଜି ଯଦି ଦେଖିବା ଗତ 24 ଘଣ୍ଟା ଭିତରେ 4,347 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ବି 1,000 ଉପରେ ସଂଖ୍ୟା ରହିଛି, 1,219। ବାଲେଶ୍ୱରରୁ 305, କଟକରୁ 898, ଯାଜପୁରରୁ 231, ଝାରସୁଗୁଡ଼ାରୁ 219, ରାୟଗଡ଼ାରୁ 229, ସମ୍ବଲପୁରରୁ 390 ଏବଂ ଷ୍ଟେଟ୍ ପୁଲ୍ ଯେଉଁ ରହିଛି ସେଥିରେ ମଧ୍ୟ 877 ଜଣ ରହିଛନ୍ତି। ଏବେ ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ 84,770 ପହଞ୍ଚି ସାରିଛି। ତେବେ ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି 6 ଜଣଙ୍କ ଜୀବନ ନେଇଛି ଭାଇରସ। ତ ଦେଖିବା ଯଦି ଆଜି ପୁଣି ଥରେ ଆଜିର ଯେଉଁ ରିପୋର୍ଟ ବାହାରିଛି ସେଥିରେ 6 ଜଣଙ୍କର ମୃତ୍ୟୁ ହୋଇଛି ଖବର ଆସୁଛି। ଏହାକୁ ମିଶାଇ 8,494 ପହଞ୍ଚିଛି ମୋଟ କୋଭିଡ୍ ମୃତ୍ୟୁ ସଂଖ୍ୟା। ତେବେ ଦିବ୍ୟଜ୍ୟୋତି ମହାନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ସାରିଛନ୍ତି। ଦିବ୍ୟ, ଯାହା ଟ୍ରେଣ୍ଡ ଥିଲା 10,000 ଉପରେ ଏବଂ କେବେ 10,000 ପୁଣି 11,000, ତ ଆଜି ବି ଯଦି ଦେଖିବା ସଂଖ୍ୟା 11,607 ପଜିଟିଭ୍ ସଂଖ୍ୟା। ଦେଖନ୍ତୁ କମଳାକାନ୍ତ ସହରରେ ଗତ 13 ତାରିଖରୁ 10,000 ପାର ଟ୍ରେଣ୍ଡ ଜାରି ରହିଛି। 10,000, 11,000 ଏଇଭଳି ପ୍ରତ୍ୟେକ ଦିନ ସଂକ୍ରମିତ ସଂଖ୍ୟା ସାମ୍ନାକୁ ଆସୁଛି ଏବଂ ଆଜି ଯେଉଁଭଳି ଭାବେ ଦେଖିବେ ଆପଣ ଖୋର୍ଦ୍ଧା ଜିଲ୍ଲାରେ 4,000 ପାର କରିଯାଇଛି। 4,300ରୁ ଉର୍ଦ୍ଧ୍ୱ ସଂକ୍ରମିତ କେବଳ ଖୋର୍ଦ୍ଧା ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଛି ଜିଲ୍ଲାରେ ବର୍ତ୍ତମାନ ଆର୍ ଭାଲ୍ୟୁ ବଢିଥିବାର ମଧ୍ୟ ସୂଚନା ମିଳୁଛି, ଯେମିତିକି ସୁନ୍ଦରଗଡ଼, ସମ୍ବଲପୁର, ଖୋର୍ଦ୍ଧା, କଟକ ଏହିସବୁଭଳି ଜିଲ୍ଲାରେ ଆର୍ ଭାଲ୍ୟୁ ବହୁତ ଅଧିକ ରହିଛି। ତ କେଉଁ ନା କେଉଁଠି ଯେତେବେଳେ ସମଗ୍ର ରାଜ୍ୟର ଆର୍ ଭାଲ୍ୟୁ ଏବଂ କିଛି ଜିଲ୍ଲାର ଆର୍ ଭାଲ୍ୟୁ ସେଇ ତୁଳନାତ୍ମକ ହିସାବରେ ବଢୁଛି ତ ଚିନ୍ତା ପ୍ରକଟ କରାହଉଛି। କିନ୍ତୁ ଅନ୍ୟପଟେ ଗତକାଲି ମୁଖ୍ୟମନ୍ତ୍ରୀ କୋଭିଡ୍ ସମୀକ୍ଷା ବୈଠକ ନେଇଥିଲେ, ସମସ୍ତ ଜିଲ୍ଲାପାଳ, ଏସ୍ପି ଏବଂ ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଷ୍ଟାଟସ୍ ଅପଡେଟ୍ ଦିଆଯାଇଥିଲା ଯେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ଯଦି ଆଗାମୀ ଦିନରେ ସଂକ୍ରମିତ ସଂଖ୍ୟା ବଢେ ତାହେଲେ ସ୍ଥିତି କ'ଣ ହେବ ଏବଂ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ସ୍ଥିତିର ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଭରସା ଦେଇଥିଲେ ଯେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ। ତା ସହିତ ସର୍ଭିଲାନ୍ସ ଏବଂ ଟୀକାକରଣକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟରେ କିଭଳି ସର୍ଭିଲାନ୍ସ ବଢିବ, ତାପରେ ଟୀକାକରଣକୁ ଜୋରଦାର ବା ବ୍ୟାପକ କରାଯିବ, ସେ ଦିଗରେ ମଧ୍ୟ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି ସେମାନେ ଠିକ ଭାବରେ କାର୍ଯ୍ୟ କରିବେ ଏବଂ ଟୀକାକରଣକୁ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ସେ ଲକ୍ଷ୍ୟ ଭିତରେ ହିଁ ତାକୁ ଶେଷ କରାଯିବ, ଏଇଭଳି କିଛି କଡା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତା ସହିତ ସର୍ଭିଲାନ୍ସ କୁ ଗୁରୁତ୍ୱ ଭାବରେ ପାଳନ କରିବା ସହିତ ଲଗାତାର 7 ଦିନ ଧରି 10,000 ଉପରେ ରାଜ୍ୟରେ ଦୈନିକ ସଂକ୍ରମଣ ରହୁଛି। ଖାସ କରିକି ଖୋର୍ଦ୍ଧା କଥା ଯଦି ଦେଖିବା, ନିହାତି ଭାବରେ 1,000 ଉପରେ ସଦାବେଳେ ସଂଖ୍ୟା ରହୁଛି, ଆଜି ତ 4,000 ଟପିଛି। ଖାସ କରିକି ଖୋର୍ଦ୍ଧା ଭିତରେ ରାଜଧାନୀ ରହୁଛି ଏବଂ ଯଦି ଦେଖିବା ରାଜଧାନୀରେ ସଂକ୍ରମଣ ବଢ଼ିବା ଲାଗିଛି। ତ ଆପଣ କହୁଥିଲେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି, କିନ୍ତୁ କିଛି ସମ୍ଭାବନା ଏଭଳି ଦେଖାଯାଉଛି ଯଦି ଏଇଭଳି ସ୍ଥିତି ଲାଗି ରହେ, ତେବେ ପୂର୍ବଭଳି ଯେତେବେଳେ କଟକଣା ଥିଲା ଦିନ ଗୋଟାଏ ଯାଏଁ, ସେମିତି କିଛି ସମ୍ଭାବନା ଦେଖା ଦେଉଛି କି ବର୍ତ୍ତମାନ ସୁଦ୍ଧା? କମଳାକାନ୍ତ, ବର୍ତ୍ତମାନ ପରିପ୍ରେକ୍ଷୀରେ ସେମିତି କିଛି କଟକଣା ବଢାଇବା ଭଳି ସରକାରଙ୍କର ଆଭିମୁଖ୍ୟ ନାହିଁ ବା ସରକାର ସେଭଳି କିଛି ଚିନ୍ତା କରୁନାହାନ୍ତି, କାରଣ ଯେହେତୁ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ବିଶେଷ କରି ଯେଉଁମାନେ ସଂକ୍ରମିତ ହେଉଛନ୍ତି ତା ଭିତରୁ 10% ଛାଡ଼ିଲେ ବାକି 90% ବର୍ତ୍ତମାନ ଘରୋଇ ସଂଗରୋଧରେ ରହୁଛନ୍ତି, ମେଡିକାଲ ଉପରେ ସେମିତି କିଛି ଚାପ ନାହିଁ। ତଥାପି ସରକାର କେଉଁ ନା କେଉଁଠି ସବୁ ଦିଗକୁ ପର୍ଯ୍ୟାଲୋଚନା କରୁଛନ୍ତି। ରାଜ୍ୟର ଯେଉଁ କୋଭିଡ୍ ଟାସ୍କଫୋର୍ସ ରହିଛି ସେ ପ୍ରତ୍ୟେକ ଦିନର ଯେଉଁ ସଂଖ୍ୟା ଏବଂ ମେଡିକାଲ ଆଡମିସନ ଏସବୁକୁ ନଜର ରଖିଛନ୍ତି। ବିଶେଷ କରି ଆପଣ ଦେଖିବେ 4 ଦିନ ତଳେ ଯଦି ଆମେ ଦେଖିବା 13 ତାରିଖରେ ଯେଉଁ ମେଡିକାଲ ଆଡମିସନ ବା ଯାହା ଥିଲା ଡାଟା, ମେଡିକାଲ ଆଡମିସନ ଡାଟା ଥିଲା ତାହା ଥିଲା 13% ରହିଥିଲା ICU ଏବଂ 6% ରହିଥିଲା ଜେନେରାଲ ବେଡ୍ ଏବଂ ତା ସହିତ 5% ରହିଥିଲା କ୍ରିଟିକାଲ କ୍ୟାଟେଗୋରୀ ବେଡ୍ରେ, କିନ୍ତୁ ବର୍ତ୍ତମାନ ସେ ସଂଖ୍ୟା ଟିକେ ବଢିଛି। ଗତକାଲି ଯାହା ଲାଟେଷ୍ଟ ଅପଡେଟ୍ ରହିଥିଲା ସ୍ୱାସ୍ଥ୍ୟ ବିଭାଗର ସେଥିରେ କୁହାଯାଉଛି ଯେ ବର୍ତ୍ତମାନ 19% ପାଖାପାଖି ଲୋକ ରହିଛନ୍ତି ICUରେ ଏବଂ ପାଖାପାଖି 10%ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଜେନେରାଲ ବେଡ୍ ରହିଛନ୍ତି ଏବଂ 7%ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ରହିଛନ୍ତି କ୍ରିଟିକାଲ କେୟାର ଶଯ୍ୟାରେ। ତ କେଉଁ ନା କେଉଁଠି ମେଡିକାଲରେ ଟିକେ ଚାପ ପଡିଛି, କିନ୍ତୁ ତାକୁ ସରକାର ଯେଉଁଭଳି ପରିସ୍ଥିତି ସରକାର ପର୍ଯ୍ୟନ୍ତ ପ୍ରସ୍ତୁତ ଅଛନ୍ତି ବା ଯେକୌଣସି ପରିସ୍ଥିତି ପର୍ଯ୍ୟନ୍ତ ପ୍ରସ୍ତୁତ ଅଛନ୍ତି ସେଭଳି କିଛି ଅଣାୟତ ପରିସ୍ଥିତି ଉପୁଜି ନାହିଁ, ଯେଉଁଥିପାଇଁ ସରକାର କହୁଛନ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ
स्थिति नियंत्रणाधीन रही बर्तमान गतल मुख्यमंत्री भी कही आपंट कहते बर्तमान जेहेतु संख्या बढ़ी किंतु बर्तमान मेडिकल भर्ती होना रोगी मैंने जोटा कि आश्वस्त कथा बहुत बहुत धन्यवाद दिव्यज्योति महांती रही है आम भुवनेश्वर प्रतिनिधि अधिक अपडेट देते आज संख्या आज पुणी थे 11,000 उपर दैनिक संक्रमण रही है और 24 घंटे 11,607 कोविड पॉजिटिव चिन्हट होती।